ବାପା ମାଙ୍କ ନାମରେ ଆୟୁଷ୍ମାନ କାର୍ଡ ଥିଲେ ପିଲାଙ୍କୁ ମାଗଣା ଚିକିତ୍ସା ମିଳିବ କି ନାହିଁ, ଆସନ୍ତୁ ଜାଣିବା। ଆୟୁଷ୍ମାନ ଯୋଜନା ଅଧୀନରେ କେବଳ 6 ମାସ ପର୍ଯ୍ୟନ୍ତ ପିଲାମାନେ ଏବେ ସେମାନଙ୍କ ବାପା ମାଙ୍କ କାର୍ଡରେ ମାଗଣା ଚିକିତ୍ସା ପାଇବେ। ଯଦି ପିଲାଟି ଏହି ବୟସରୁ ବଡ଼ ହୋଇଥାଏ, ତେବେ ଯୋଗ୍ୟତା ମାନଦଣ୍ଡ ଅନୁଯାୟୀ ଏକ ଆୟୁଷ୍ମାନ କାର୍ଡ ତିଆରି କରିବାକୁ ପଡ଼ିବ। ଏପର୍ଯ୍ୟନ୍ତ ବାପା ମାଙ୍କ ଆୟୁଷ୍ମାନ କାର୍ଡରେ 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଥିଲା, କିନ୍ତୁ ଏବେ ଏଥିରେ ପରିବର୍ତ୍ତନ କରାଯାଇଛି। 2018 ମସିହାରେ କେନ୍ଦ୍ର ସରକାର ଗରିବ ପରିବାର ପାଇଁ ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ କରିଥିଲେ। କେନ୍ଦ୍ର ସରକାରଙ୍କ ମାନଦଣ୍ଡ ଅନୁଯାୟୀ ରାଜ୍ୟର 3.5 କୋଟି ପରିବାର ମାଗଣା ଚିକିତ୍ସା ପାଇଁ ଯୋଗ୍ୟ ଥିଲେ। ରାଜ୍ୟ ସରକାର ଆୟୁଷ୍ମାନ ଯୋଜନାର ପରିସରକୁ ବିସ୍ତାର କରିଥିଲେ ଓ ଏହାକୁ ଏକ ସାର୍ବଜନୀନ ଯୋଜନା ଭାବରେ କାର୍ଯ୍ୟକାରୀ କରିଥିଲେ। 2024ରେ 3.5 କୋଟି ପରିବାର ପାଇଁ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ଆରମ୍ଭ କରାଯାଇଥିଲା। ଆୟୁଷ୍ମାନ ଯୋଜନାର ଲାଭ ପାଇବା ପାଇଁ ରାସନ କାର୍ଡ ବାଧ୍ୟତାମୂଳକ। ଏହି ଯୋଜନା ଅଧୀନରେ 5 ବର୍ଷ ବୟସର ପିଲାମାନେ ମଧ୍ୟ ସେମାନଙ୍କ ପିତାମାତାଙ୍କ କାର୍ଡରେ ତାଲିକାଭୁକ୍ତ ହସ୍ପିଟାଲରେ ମାଗଣା ଚିକିତ୍ସା ପାଉଥିଲେ। ପୂର୍ବରୁ ପିଲାମାନଙ୍କର ଚିକିତ୍ସା ପାଇଁ ସେମାନଙ୍କ ନାମ, ଜନ୍ମ ତାରିଖ, ହିତାଧିକାରୀଙ୍କ ସହ ସମ୍ପର୍କ ପ୍ରମାଣିତ ପ୍ରମାଣିତ ଡକୁମେଣ୍ଟ, ସମ୍ପର୍କୀୟଙ୍କଠାରୁ ଆଧାର ପ୍ରମାଣୀକରଣ ଇତ୍ୟାଦି ଆବଶ୍ୟକ ହେଉଥିଲା। କିନ୍ତୁ ଏହି ସୁବିଧା ପାଇଁ ଯୋଗ୍ୟ ବୟସ ସୀମା ଏବେ ପରିବର୍ତ୍ତନ କରାଯାଇଛି। ଏବେ କେବଳ 6 ମାସ ପର୍ଯ୍ୟନ୍ତ ପିଲାମାନେ ଏହି ସୁବିଧା ପାଇଁ ଯୋଗ୍ୟ ହେବେ। 6 ମାସରୁ 5 ବର୍ଷ ବୟସର ପିଲାମାନଙ୍କୁ ଆୟୁଷ୍ମାନ କାର୍ଡ ପାଇବାକୁ ପଡ଼ିବ। ଯଦି 6 ମାସରୁ 5 ବର୍ଷ ବୟସର ପିଲାଙ୍କ ପାଖରେ ଆଧାର କାର୍ଡ ନାହିଁ, ତେବେ ସମ୍ପର୍କୀୟଙ୍କ ଆଧାର ପ୍ରମାଣୀକରଣ ଗ୍ରହଣ କରାଯିବ। 5 ବର୍ଷରୁ ଅଧିକ ବୟସର ପିଲାମାନଙ୍କ ପାଇଁ ଆୟୁଷ୍ମାନ କାର୍ଡ ସହିତ ଆଧାର ପ୍ରମାଣୀକରଣ ବାଧ୍ୟତାମୂଳକ।